ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଆଦି ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିର ଅନାବରଣ କରିବେ କେଦାରନାଥ ଧାମରେ। ଏହା ଭାରତବର୍ଷ ପାଇଁ ଗୋଟିଏ ଐତିହାସିକ ଦିନ। ଏହି ଦିନରେ ଯେଉଁ ଯେଉଁ ସ୍ଥାନକୁ ଆଦି ଶଙ୍କରାଚାର୍ଯ୍ୟ ଯାଇଥିଲେ କିମ୍ବା ସେଠି ଧାମ ସେଠି ମନ୍ଦିର ସ୍ଥାପିତ କରିଥିଲେ ସବୁ ସ୍ଥାନକୁ ଗୋଟେ ଗୋଟେ ମାଳ ଭାବରେ ଆମେ ଆଜି ଯୋଡ଼ିବା। ଆପଣ ଦେଖନ୍ତୁ ଚାରୋଟି ଧାମ, ବାରଟି ଜ୍ୟୋତିର୍ଲିଙ୍ଗ ଆଉ ତାଙ୍କ ଜନ୍ମସ୍ଥାନ ଆଦିଶଙ୍କରଙ୍କର କଲାଡ଼ି, ସବୁ ସ୍ଥାନରେ ଆଜି ଉତ୍ସବ ହେଉଛି। ଭାରତବର୍ଷରେ ଯେଉଁଠି ବି ଶିବାଳୟ ଅଛି ସେଠି ମଧ୍ୟ ଉତ୍ସବ ହେଉଛି। ଓଡ଼ିଶାରେ ଆମ ପାଇଁ ଗର୍ବର ବିଷୟ, ଆଦିଶଙ୍କର ପୁରୀରେ ଆସିକି ତାଙ୍କର ପୀଠ ଗୋବର୍ଦ୍ଧନ ପୀଠ ସ୍ଥାପିତ କରିଥିଲେ। ଆମେ ଆଜି ସମୁଦ୍ର ପୂଜନ କରି, ସମୁଦ୍ର ଆରତୀ କରି, ସମୁଦ୍ରଙ୍କୁ ନମସ୍କାର କରି ଦିନ ଆରମ୍ଭ କରିଛୁ। ଆଉ ଯଥାଶୀଘ୍ର ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ, ମଞ୍ଚରେ ଯାଇ ଆମେ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା। ସାଂସ୍କୃତିକ ୟୁନିଭର୍ସିଟିରେ କିଭଳି ଭାବରେ ସଦସ୍ୟ ସଂସ୍କୃତ କଲେଜରେ କିଭଳି ଭାବରେ କାର୍ଯ୍ୟକ୍ରମ ରହିଛି? ଆମେ ସେଠି ଭାରତବର୍ଷର ଯେଉଁ ଗୌରବ, ଯେଉଁ ଇତିହାସ, ସେ ବିଷୟରେ ଆମେ ଉତ୍ସବ ଦେଖିବା। ସେଠି ଆମର ନୃତ୍ୟ, କଲଚରାଲ ଆକ୍ଟିଭିଟି ଇତ୍ୟାଦି ମାଧ୍ୟମରେ ଆମକୁ ଶିକ୍ଷିତ କରାହେବ କି ଭାରତ କେମିତି ଆଗକୁ ବଢ଼ିଥିଲା। ଆଉ ତାହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9:20ରୁ ସିଏ ତାଙ୍କ ପ୍ରସ୍ତୁତି ଆରମ୍ଭ କରିବେ କେଦାରନାଥରେ, ଆମେ ତାଙ୍କୁ ଶୁଣିବା। ନିଶ୍ଚିତ ଭାବରେ କମଳାକାନ୍ତ, ଆପଣ ପୁରା ପୁରୀ ଦୃଶ୍ୟମୂର୍ତ୍ତିରେ ଦେଖାଇବାକୁ ଚାହିଁବେ। ଆପଣ ଦେଖନ୍ତୁ ଓଡ଼ିଶୀ ନୃତ୍ୟାଙ୍ଗନ ମାଧ୍ୟମରେ ଆସିଛନ୍ତି ଏବଂ ଆମ ସହିତ ନାରାୟଣ ପାଣ୍ଡେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ନିଶ୍ଚିତ ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆଜି ଶ୍ରୀକ୍ଷେତ୍ରରେ ଦେଖାଗଲା, କ'ଣ କହିବେ? ବହୁତ ଖୁସି ଲାଗୁଛି ଆଜି ଆଜି ଆମର ଧାମରେ, ଜଗନ୍ନାଥ ଧାମରେ ଏଇ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ମୂର୍ତ୍ତି ପ୍ରତିଷ୍ଠା ହେଉଛି, ସେଠି ନରେନ୍ଦ୍ର ମୋଦିଜୀ ଏଇଟା ପ୍ରତିଷ୍ଠା କରୁଛନ୍ତି, ଆମକୁ ନିଜେ ଗର୍ବ ଲାଗୁଛି। ଆମେ ଜଣେ ହିନ୍ଦୁ ହିସାବରେ ଏବଂ ଏଇ ଯେଉଁ ଜିନିଷଟା ଯେଉଁ ଚାରିଧାମରେ ହେଉଛି ସେଥିପାଇଁ ବହୁତ ଦିନ ପୂର୍ବରୁ ହେବା ଥିଲା। ଚାରିଧାମରେ ହେବାର ଅର୍ଥ ସମସ୍ତେ କନେକ୍ଟିଭିଟି ହୋଇପାରିବେ, ସମସ୍ତେ ଜାଣିପାରିବେ, ସମସ୍ତେ ସୁଯୋଗ ପାଇବେ ଆଦି ସଂକ୍ରାନ୍ତି ଦେଖିବେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ବିଷୟରେ ବହୁତ ଲୋକ କମ୍ ଜାଣନ୍ତି, ଯେହେତୁ ଆମର ଏଇଟା ଜାଣିନଥିଲେ, କିନ୍ତୁ ଏଇଟା ନରେନ୍ଦ୍ର ମୋଦିଜୀ ଏଇଟା ଯେଉଁଟା କଲେ ବହୁତ ସୁବିଧା, ଚାରିଧାମରେ ଏଇଟା ହେଲା ଏବଂ ସମସ୍ତେ ଏଇଟା ଆମର ହିନ୍ଦୁ ଧର୍ମର ପାଇଁ ଏବଂ ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ଯାଉଛି ଯେ ଆମର ଏମିତି ଆଦିଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ଯେହେତୁ ଆମେ ତାଙ୍କର ସମସ୍ତେ ଦାୟିତ୍ୱ ଏବଂ ଏଇ ଧର୍ମ ଏ ପ୍ରଚାର ପ୍ରସାର ପାଇଁ ଯେଉଁ ସରକାରଙ୍କର ଯେଉଁ ରହିଛି ସେଥିପାଇଁ ଆମେ ସମସ୍ତେ ନିଜକୁ ଆଜି ସାମିଲ ହେଇଛୁ ଏବଂ ଗର୍ବ ଖୁସି ଲାଗୁଛି ଆଜି ଜଗନ୍ନାଥ ଧାମରେ ଏଇ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ। କମଳାକାନ୍ତ ପ୍ରତିକ୍ରିୟା ଶୁଣୁଥିଲେ, ଜଗନ୍ନାଥ ଧାମରେ କାର୍ଯ୍ୟକ୍ରମ ହେଉଛି, ଚାରିଧାମରେ ମଧ୍ୟ ଲୋକମାନେ ଯୋଡ଼ି ହେବେ ଆମେ କହିପାରିବା। ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ସମୟ ପରେ ମଧ୍ୟ ସଦାଶିବ ସଂସ୍କୃତ ମହାବିଦ୍ୟାଳୟରେ ଭର୍ଚୁଆଲି ମାଧ୍ୟମରେ ଯୋଡ଼ି ହେବେ ଏବଂ ନିଶ୍ଚିତ ଭାବରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଜାଣିବେ, ସବୁ ଲୋକ ଜାଣିପାରିବେ, ଭାରତବର୍ଷର କୋଣ ଅନୁକୋଣ ଲୋକମାନେ ଜାଣିପାରିବେ। ତ ନିଶ୍ଚିତ ଭାବରେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଭୂମି ପୂଜନରେ, କହିପାରିବା ସମୁଦ୍ର ପୂଜନ କାର୍ଯ୍ୟକ୍ରମ ହୋଇଥିଲା ପୁରୀ ବେଳାଭୂମିରେ ଏବଂ ପୁରୀ ବେଳାଭୂମିରେ ଶ୍ରୀମନ୍ଦିର ସେବାୟତମାନେ ମଧ୍ୟ ଥିଲେ ଏବଂ ନିଶ୍ଚିତ ଭାବରେ ଏଠୁ ସିଧାସଳଖ ଗୋଟେ ବିରାଟ ପଟୁଆରରେ ଓଡ଼ିଶୀ ନୃତ୍ୟାଙ୍ଗନାମାନେ ଯାଉଛନ୍ତି ସ୍ୱଦେଶୀ ସଂସ୍କୃତ ମହାବିଦ୍ୟାଳୟକୁ ଏବଂ ସେଠାରେ ହିଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଭର୍ଚୁଆଲି ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖାଯାଇଛି, ସମସ୍ତଙ୍କ ମନରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। କମଳାକାନ୍ତ।